ବ୍ଲକ ଲେଭେଲରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ତିଆରି କରିବା ସରକାରଙ୍କର ଯୋଜନା ନିଶ୍ଚୟ ଭାବେ ସ୍ୱାଗତ ଯୋଗ୍ୟ। କିନ୍ତୁ ସେଇ ଯେଉଁ ଯୋଜନା କେତେ ଦୂର ସାକାର ହେଇଛି, ଚାଲନ୍ତୁ ଗୋଟେ ଛୋଟିଆ ଇନସିଡେଣ୍ଟରୁ ଦେଖିବା। ଓଡ଼ିଶା ସାଇ ରିଜନାଲ୍ ବ୍ୟାଡ଼ମିଣ୍ଟନ ଏକାଡେମୀ 8 ବର୍ଷ ତଳେ ଖୋଲିଥିଲା, ମୋତେ ଯାହା ମନେ ପଡ଼ୁଛି। 8 ବର୍ଷ ଭିତରେ କେତେ ପିଲା ସେଇଠି ପାଠ ସାଠ ପୁରା ଛାଡ଼ି ଯାଇ ଫୁଲ୍ ଟାଇମ୍ ବ୍ୟାଡ଼ମିଣ୍ଟନ ପ୍ଲେୟର୍ ହେବେ ବୋଲି ଟ୍ରେନିଂ ନେଇଛନ୍ତି ଆଉ 8-10 ବର୍ଷ ପରେ ସେମାନେ କେଉଁଠି ଅଛନ୍ତି, ଭାବିବା ଆଉ ତର୍ଜମା କରିବା ହୁଏତ ଆମର କର୍ତ୍ତବ୍ୟ, ପ୍ୟାରେଣ୍ଟ ହିସାବରେ ହେଉ, ସରକାରଙ୍କ ହିସାବରେ ହେଉ, କୋଚେସ୍ଙ୍କ ହିସାବରେ ହେଉ। ଆଉ ଯଦି ସେମାନେ ପ୍ଲେୟର୍ ହେଇପାରିନାହାନ୍ତି କି ଯେଉଁ ଲେଭେଲକୁ ଯିବା ପାଇଁ ଚାହିଁଥିଲେ ଯାଇପାରିନାହାନ୍ତି, ତା ପାଇଁ ଦାୟୀ କିଏ? ପ୍ରଥମ। ଦ୍ୱିତୀୟ, ଯେମିତି ଆମେ କହୁ ରାଜ କପୁର ଅମିତାଭ ବଚ୍ଚନକୁ ସିଲେକ୍ଟ କରିନଥିଲେ, ସେମିତି ଗତ କିଛି ଦିନ ତଳେ ମୋତେ ଜଣେ କହିଲେ ଯେ ଆପଣଙ୍କ ଝିଅକୁ ସାଇ ବ୍ୟାଡ଼ମିଣ୍ଟନ ଏକାଡେମୀ ସିଲେକ୍ଟ କରିନଥିଲା। ହୁଏତ ସେଇ ରାଜ କପୁର ଆଉ ଅମିତାଭ ବଚ୍ଚନଙ୍କ ଷ୍ଟୋରି ରିପିଟ୍ ହେଇପାରେ। ନମସ୍କାର। ମୁଁ ବ୍ୟାଡ଼ମିଣ୍ଟନ ବିଷୟରେ କହୁଛି କାହିଁକିନା ମୋର ଛୁଆଟି ବ୍ୟାଡ଼ମିଣ୍ଟନ ଖେଳୁଛି। ଏବେ ହାଇଦ୍ରାବାଦରେ ପୁଲେଲା ଗୋପୀଚାନ୍ଦ ବ୍ୟାଡ଼ମିଣ୍ଟନ ଏକାଡେମୀରେ ସେ ଷ୍ଟୁଡେଣ୍ଟ ଆଥଲେଟ୍ ଅଛି, ଯିଏ ପାଠ ସହ ଖେଳଟାକୁ ସାଙ୍ଗରେ ନେଇ ନେଇ ଚାଲିଛି ଆଉ ହୋଷ୍ଟେଲରେ ବି ରହୁଛି। କିନ୍ତୁ କିଛି ଦିନ ତଳେ ଯେଉଁମାନେ କି ରାଙ୍କ 1, 2ରେ ଥିଲେ, ସାଇ ବ୍ୟାଡ଼ମିଣ୍ଟନ ଏକାଡେମୀ ତାଙ୍କୁ କାଢ଼ି ଦେଇଛି। କିନ୍ତୁ ପ୍ୟାରେଣ୍ଟସ୍ମାନଙ୍କୁ କହିଲା ଯେ ଆପଣ ନିଜେ ନିଜେ ଲେଖି ନିଅନ୍ତୁ, ଆପଣମାନେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନେଉଛନ୍ତି। ଯେଉଁମାନେ ସେଇଠି ଖେଳୁଛନ୍ତି, ସେମାନେ ସେଇ ଛୁଆମାନେ ନିଶ୍ଚୟ ଭାବେ ଚିନ୍ତା କରିଥିବେ ଯେ ଯଦି ଏଇମାନେ ରାଙ୍କ 1, 2 ଷ୍ଟେଟ୍ର ଥାଇକି ବି ତାଙ୍କ ବାପା ମା' ପାଠ ପଢ଼ାଇବା ପାଇଁ ନେଇଗଲେ, ତାହେଲେ ଆମେ କ'ଣ କିଛି ପାଠ ପଢ଼ିବୁନି? ଆମେ କ'ଣ ଖେଳିଲେ ପାଠ ପଢ଼ିପାରିବୁନି? ଛାଡ଼ନ୍ତୁ, ପାଠ ପଢ଼ା ଆଉ ଖେଳକୁ ନେଇ ଗୋଟେ ସାଙ୍ଗରେ ନେଇକି ଚାଲିବା ବହୁତ କଷ୍ଟ। ତା ପାଇଁ ବାପା ମାଆଙ୍କର କେତେ ଯେ ପରିଶ୍ରମ, କେତେ ଯେ ଡେଡ଼ିକେସନ୍, ପିଲାର କେତେ dedication, at the same time coach ଆଉ ସ୍କୁଲର ବି କେତେ ଦାୟିତ୍ୱ ଅଛି, ମୁଁ ଆପଣଙ୍କୁ ଧୀରେ ଧୀରେ କରି ନିଶ୍ଚୟ ଭାବେ କହିବି। ନେକ୍ସଟ ଏପିସୋଡ଼ରେ ମୁଁ ପୁଣି ଥରେ ଆସି କଥା ହେବି। Thank you.